ପିଲାଦିନୁ ସଙ୍ଗୀତ କ୍ଷେତ୍ରକୁ ଆସିବାର ଇଚ୍ଛା ଥିଲା କି? ହଁ, ମୁଁ ପ୍ରଥମେ କହୁଛି, ମୋର ପିଲାଦିନୁ 15 ବର୍ଷ ବୟସରୁ ମୁଁ ହାରମୋନିୟମ ଶିକ୍ଷା କରିଥିଲି। ମୋର ଗୁରୁ ଥିଲେ ଶ୍ରୀଯୁକ୍ତ ଦିବାକର ମହାନ୍ତି ଏବଂ ହିନ୍ଦୁସ୍ତାନ ଭୋକାଲର ଗୁରୁ ଥିଲେ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ନାୟକ। ମୁଁ ସେଇ ଦିନରୁ ସଙ୍ଗୀତ ପ୍ରତି ଆକୃଷ୍ଟ ହୋଇ ଅଦ୍ୟାବଧି ବିଭିନ୍ନ ସଙ୍ଗୀତ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛି। ଆପଣ ଅଦ୍ୟାବଧି କେତୋଟି ଗୀତ ସଙ୍ଗୀତ ନିର୍ଦ୍ଦେଶନା ଦେଇସାରିଲେଣି? ମୁଁ ଏପର୍ଯ୍ୟନ୍ତ 50ଟି ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇସାରିଲିଣି। ବିଶେଷ କରି ଭଜନ, ଦେଶାତ୍ମବୋଧକ, ଆଧୁନିକ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ଯୋଡ଼ିଏ ଫିଲ୍ମ ମଧ୍ୟ ବର୍ତ୍ତମାନ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ ଚୁକ୍ତିବଦ୍ଧ ହୋଇଛି। ଗୋଟିଏ ହେଉଛି ଭାବନା, ଆଉ ଗୋଟିଏ ହେଉଛି ଘାସ ଫୁଲ। ଏଇ ଦୁଇଟିର ଏଇ କରୋନା ପାଇଁ ଟିକେ ଲେଟ୍ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଙ୍ଗୀତ ପ୍ରାୟ ତିଆରି ସରି ମୁଁ ସଙ୍ଗୀତ କାମ ସବୁ ସାରି ଦେଇଛି। ସାଧାରଣ ଲୋକଙ୍କ ଠାରୁ ସଙ୍ଗୀତଜ୍ଞମାନେ ଟିକେ ଭଗବତ ପ୍ରେମୀ, ଆପଣ ଏହାର ଉତ୍ତରରେ କ'ଣ ଦେବେ? ହଁ, ଏଇଟା ନିଶ୍ଚିତ। ଯେଉଁମାନେ ସଙ୍ଗୀତ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନେ ସମସ୍ତେ ପ୍ରାୟ ନିଶ୍ଚିତ ଭଗବତ ପ୍ରେମୀ। କାରଣ ଭଗବତ ପ୍ରେମୀର ସତ୍ତା ନଥିଲେ ସଙ୍ଗୀତଜ୍ଞମାନେ ଏତେ ଦୂର ଉଠି ପାରିନଥାନ୍ତେ। କାରଣ ଆମେ ନୀଳଚକ୍ର ବାନାକୁ ଦେଖିଲେ ଜଗନ୍ନାଥଙ୍କ ଉପରେ ଗୀତ ଚାଲି ଆସୁଛି। ଶ୍ରୀମନ୍ଦିର ଶରଧାବାଲିରେ ଚାଲୁ ଚାଲୁ ଆମର ବିଭିନ୍ନ ପ୍ରକାର ଭଜନ ଜଣାଣ ମନରେ ଉଙ୍କି ମାରୁଛି କି ଚାଲି ଆସୁଛି, ଆମେ ଲେଖି ଦେଉଛୁ ମଧ୍ୟ। ସେଥିପାଇଁ ନିଶ୍ଚିତ ସଙ୍ଗୀତଜ୍ଞ ମାନେ ଜଣେ ଜଣେ ନିଶ୍ଚିତ ଭଗବତ ପ୍ରେମୀ, ଏହା ନିଶ୍ଚିତ। ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ଆପଣଙ୍କର ଆଗାମୀ ଲକ୍ଷ୍ୟ ସବୁ କ'ଣ? ଆଗାମୀ ଲକ୍ଷ୍ୟ, ଗୋଟିଏ ନ୍ୟୁଜ୍ 7ର ମୁଁ ଗୋଟେ ଗୀତ ଏବେ କରିଛି, ଦେଶ ବନ୍ଦନା, ଯାହାକି ଆମର ଓଡ଼ିଶାର ସୁପ୍ରସିଦ୍ଧ ଗାୟିକା ବବି ଅନୁସୟା ଏବଂ ରବୀନ୍ଦ୍ର ମହାପାତ୍ର ଗାଇଛନ୍ତି। ସେ ଗୀତଟି ଖୁବ୍ ଶୀଘ୍ର ନିକଟରେ ମୁକ୍ତିଲାଭ କରିବ, ଯାହାକି ଓଡ଼ିଶାରେ ଚହଳ ପକାଇବ ବୋଲି ମୋର ଆଶା। ସେଇ ଗୀତଟି ନିଶ୍ଚିତ ଆପଣମାନଙ୍କୁ ଭଲ ଦେବ। ଆଉ ଗୋଟେ ଗୀତ ବର୍ତ୍ତମାନ ଯେଉଁ ଭାବନା ଚଳଚ୍ଚିତ୍ରରେ ଗୋଟିଏ, ରେ ମଣିଷ ଜୀବନର ଆୟୁ ସରୁଛି, ସମୟର ଚକ ଘୁରୁଛି, ଏଇ ଗୀତଟି ମଧ୍ୟ ଶୁଣିଲେ ଆପଣ ଜାଣିପାରିବେ ଗୀତର ଏତେ ସୁନ୍ଦର ସୃଷ୍ଟି। ଏହା ହିଁ ମୋର ଲକ୍ଷ୍ୟ। ଧନ୍ୟବାଦ।